ନମସ୍କାର, ଜୟ ଜଗନ୍ନାଥ। ଗୀତା ଓଡ଼ିଆ କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କାର୍ତ୍ତିକ ମାସର ପଞ୍ଚୁକ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପଞ୍ଚୁକ ବ୍ରତ ଏବଂ ତୁଳସୀ ପୂଜା ଏବଂ ତୁଳସୀ ମନ୍ତ୍ର ବିଷୟରେ ଆମେ କିଛି ଜାଣିବା। କାର୍ତ୍ତିକ ମାସଟି ହେଲା ବହୁତ ପୁଣ୍ୟର ମାସ। ଏଇ ମାସରେ ପ୍ରାତଃ ସ୍ନାନ, ଦାନ, ଭଗବାନଙ୍କ ଦର୍ଶନ, ଦୀପଦାନ ଏବଂ ତୁଳସୀ ପୂଜାର ବହୁତ ମହତ୍ତ୍ୱ ଅଛି। ମାସ ସାରା ଯଦି କାର୍ତ୍ତିକ ବ୍ରତ ନ କରିପାରିବେ, ତାପରେ ପଞ୍ଚୁକ ଠାରୁ କାର୍ତ୍ତିକ ସ୍ନାନ ଆଉ ହବିଷ ଏବଂ ଦୀପଦାନ ଇଏ ସବୁ କଲେ ମଧ୍ୟ ବହୁତ ପୁଣ୍ୟ ମିଳେ। ଆପଣ ସେ 5 ଦିନ ସକାଳୁ ଉଠି, ପାହାନ୍ତିଆରୁ ଉଠି ଗାଧୁଆ ପାଧୁଆ କରିବେ ଏବଂ ତୁଳସୀ ଉଠିକି ତୁଳସୀଙ୍କୁ ପୂଜା କରିବେ ଆଉ ଘରେ ପୂଜା କରିବେ। ତାପରେ ମନ୍ଦିର ଯିବେ। ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିବେ, ସେଠି ଦୀପଦାନ କରିବେ। ତୁଳସୀଙ୍କୁ ପୂଜା କଲାବେଳେ ମନ୍ତ୍ର ପଢ଼ି ପୂଜା କଲେ ବହୁତ ଭଲ। ଆଉ ସେ ମନ୍ତ୍ରରୁ କିଛି ମୁଁ ପଢ଼ିକି ଶୁଣଉଛି। ଓಂ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଧିବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଦେବୈସ୍ତ୍ୱଂ ନିର୍ମିତା ପୂର୍ବମର୍ଚିତାସି ମୁନୀଶ୍ୱରैः, ନମ ନମସ୍ତେ ତୁଳସୀ ପାପଂ ହର ହରିପ୍ରିୟେ। यन्मूले सर्वतीर्थानि, यन्मध्ये सर्वदेवताः, यदग्रे सर्ववेदाश्च, ତୁଳସୀ ତ୍ୱଂ ନମାମ୍ୟହम्। ଏହିପରି ଭାବରେ 5 ଦିନ ପୂଜା କରିବେ ଆଉ ତାଙ୍କ ପାଖରେ ଜଗନ୍ନାଥଙ୍କୁ କିମ୍ବା ଶାଳଗ୍ରାମକୁ ରଖି ପୂଜା କରିବେ। ଆଉ ତାପରେ ଫଳ, ମିଠା ସବୁ ପୂଜା କରିବେ। ପିଠା ଯଦି କରିପାରିବେ, ପିଠା କରିକି ପୂଜା କରିବେ। ଆଉ ତାଙ୍କ ପାଖରେ ଗୋଟେ ଅଖଣ୍ଡ ଦୀପ ଜଳେଇବେ, ସେ ଯେମିତି ରାତି ସାରା ଜଳିବ। ଆଉ ଚତୁର୍ଦ୍ଦଶୀ ଦିନ ରାତିକୁ ଆପଣ କୀର୍ତ୍ତନ, ଭଜନ ସବୁ କରିକିରି ତାଙ୍କ ପାଖରେ ରାତ୍ରି ସାରା ଉଜାଗର ବି କରିବେ। ଆଉ ତାପରେ ଦାନ ଦକ୍ଷିଣା ପାଇଁ ଗୋଟେ ଛଞ୍ଚା, ଆଉ ଶାଢ଼ୀ ଆଉ ଧୋତି, ଟାୱାଲ, ଇଏ ସବୁ ଆପଣଙ୍କ ଶ୍ରଦ୍ଧା ଅନୁସାରେ ଆପଣ ଯେତିକି ଦାନ କରିପାରିବେ, ସେୟା ସବୁ ପାଖରେ ରଖିବେ। ତାଙ୍କୁ ପୂର୍ଣ୍ଣମୀ ଦିନ ସେଇଟା ବ୍ରାହ୍ମଣ ଆସିକି ତାଙ୍କୁ ଦାନ ଦେବେ। ଚତୁର୍ଦ୍ଦଶୀ ଦିନ ରାତିରେ 365ର ଦୀପ ଗୋଟେ ଜାଳିବେ ଆଉ ଉଜାଗର ରହି କୀର୍ତ୍ତନ କରିବେ ଆଉ ତିନି ପ୍ରହରର ପୂଜା କରିବେ। ତାପରେ ସକାଳୁ ଆପଣଙ୍କର ନଦୀ କିମ୍ବା ପୋଖରୀରେ ଯାଇ ଆପଣ ଡଙ୍ଗା ଭସେଇବେ। ଯଦି ସେ ସୁବିଧା ନ ହୁଏ, ତାହେଲେ ଆପଣ ଘରେ ଟପ୍ରେ ପାଣି ରଖି ଆଉ ତା ଦେହରେ ମଧ୍ୟ ଆପଣ ଡଙ୍ଗା ଭଳିଆ କରିକି ଆପଣ ଭସେଇ ପାରିବେ। ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ଏତିକି ତ ନିଶ୍ଚିତ କରିବେ। ଆଉ ଦେଖନ୍ତୁ, ମୁଁ ଗୋଟେ ଟପ୍ରେ ପାଣି ନେଇଛି, ତା ଦେହରେ ଗୋଟେ ଦନା ଦେହରେ ତାପରେ ପାନ, ଗୁଆ ଆଉ ଯାହା ଚାଉଳ, ଫୁଲ ସବୁ ରଖି ଗୋଟେ ଦୀପ ଜଳେଇକିରି ତାକୁ ଆମେ ଘରର ସମସ୍ତେ ସବୁ ମେମ୍ବରମାନେ ତାପରେ ତାକୁ ଆମେ ଭସେଇ ଦେଇଥିଲୁ। ତାପରେ ମନ୍ଦିର ଯାଇ ଦୀପଦାନ କରିଥିଲୁ। ଏହା ଗତ ବର୍ଷର ଭିଡ଼ିଓ। ଆପଣମାନେ ଦେଖି ଏହିପରି ଭାବରେ କାର୍ତ୍ତିକ ବ୍ରତ ପାଳନ କରିବେ ଏବଂ ପଞ୍ଚୁକର ବ୍ରତ ରଖି ଆଉ ଦାନ ଦକ୍ଷିଣା ଦେବେ, ଦୀପଦାନ କରିବେ, ମନ୍ଦିର ଯିବେ, ଦର୍ଶନ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିଦେବେ। ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିପାରିବ। ଧନ୍ୟବାଦ।